ଗୋଟେ ଗୀତ ମନେ ପଡ଼େ ପିଲାଦିନର, ଯେ ବା କଲେ ବସା ଦୋହଲୁ ଥାଏ ନା ବାଇ ଚଢ଼େଇର କି ନ ଯାଏ। କାହିଁ କହିଲି, ସରକାର ମୋହନ ସରକାର ଯେଉଁଭରି ଭାବରେ ଋଣ ବଢ଼େଇ ଚାଲିଛନ୍ତି, ମାସକର ସରକାର ଆଗେ ମାସକରେ କେଉଁ ଅବସ୍ଥାକୁ ଗଲେଣି, ଖୋଲା ବଜାରରୁ 15,780 କୋଟି ଟଙ୍କାର ଋଣ ଉଠେଇଛନ୍ତି, ପାଖାପାଖି ସବୁ ଦେଖିଲେ 42,000 କୋଟି ଟଙ୍କାର ଋଣ ଉଠେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ ଖୋଲା ବଜାରରୁ କେବେ ଋଣ ଉଠାଇବା ପାଇଁ ଚାହିଁନଥିଲେ। କାହିଁକି ନା ଖୋଲା ବଜାରରୁ ଋଣ ଉଠେଇଲେ ଅଧିକା ସୁଧ ଦେବାକୁ ପଡ଼ିଥାଏ। ମୁଁ ମନା କରୁନାହିଁ 2020-21, 2021-22, 2022-23 ଆର୍ଥିକ ବର୍ଷରେ କୌଣସି ଟଙ୍କାଟେ ମଧ୍ୟ ଖୋଲା ବଜାରରୁ ମାନ୍ୟବର ନବୀନ ପଟ୍ଟନାୟକ ପଇସାଟେ ଉଠେଇ ନଥିଲେ। ହଁ, ଯେତେବେଳେ 2300 କୋଟି ଟଙ୍କା ଖୋଲା ବଜାରରୁ ଉଠେଇଥିଲେ, କାରଣ ନିର୍ବାଚନ ବର୍ଷରେ ଅନେକ ଜାଗାରେ ଲୋକାଭିମୁଖୀ ବଜେଟ୍ ଥାଏ, ଲୋକମାନଙ୍କୁ ଡାଇରେକ୍ଟ ବେନିଫିଟ୍ ଦିଆହୁଏ, ସେଥିପାଇଁ ଜମା 2300 କୋଟି ଟଙ୍କା ଖୋଲା ବଜାରରୁ ଋଣ ଉଠେଇଥିଲେ। ତାପରେ ମଧ୍ୟ ମୁଁ ଗୋଟେ କଥା କହିବି, ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ ଶାସନ ଭାରକୁ, ସେତେବେଳେ ଓଭରଡ୍ରାଫ୍ଟ ହଉଥିଲା, ଦରମା ପାଉନଥିଲେ ମାଷ୍ଟର ମାନେ, ସରକାରୀ କର୍ମଚାରୀ ମାନେ ଦରମାଟେ ପାଉନଥିଲେ, କିନ୍ତୁ ଆଉ ସେ ଅବସ୍ଥା ନଥିଲା। ଯେତେବେଳେ ନବୀନ ପଟ୍ଟନାୟକ ସରକାର ଛାଡ଼ିଲେ, ଗାଦୀ ଛାଡ଼ିଲେ ମୋହନ ସରକାରଙ୍କୁ, ସେତେବେଳେ ପାଖାପାଖି ନୁହେଁ 48,000 କୋଟି ଟଙ୍କା ସରପ୍ଲସ ପଇସା ରାଜ୍ୟ ରାଜକୋଷରେ ଡିପୋଜିଟ୍ ଗଚ୍ଛିତ ଥିଲା। ତାପରେ ମଧ୍ୟ ମାସକ ଭିତରେ ଏତେ ଟଙ୍କାର ଋଣ, ଖୋଲା ବଜାରରୁ 15,700 କୋଟି ଟଙ୍କା ଋଣ। ଆଜ୍ଞା, ମୁଁ କାହିଁ କହୁଛି ଯେ ବାଇ ଚଢ଼େର କି ନ ଯାଏ ବା କଲେ ବସା ଦୋଳୁଥାଏ, ଏ ଋଣ ଆମକୁ ଶୁଝିବାକୁ ପଡିବ। ଏ ଆଳୁ 50 ଟଙ୍କା 60 ଟଙ୍କା ହବ, 150-200 ଟଙ୍କା ଡାଲି ହବ, ସବୁ ଜିନିଷ ଦର ଦାମ ହୁ ହେଇ ବଢିବ, ସବୁ ମାର୍କେଟରେ ନିଆଁ ଲାଗିବ, ଆଉ ଆମେ କହିବା ଦେହସୁଆ ହେଇଗଲା ଭଳିଆ ଆମେ କହିବା, ହଁ ଏଇଟା ତ ସବୁଆଡେ ଚାଲିଛି ଏଇଆ ଚାଲିବ, ଆଉ ସେଇଟା ନୁହେଁ ଆଜ୍ଞା। ଗୋଟେ ଯିଏ ଗରିବଟେ ବିପିଏଲ ଫ୍ୟାମିଲିର ତା ପାଇଁ ଯୋଜନା ଅଛି, କିନ୍ତୁ ଗୋଟେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ କୌଣସି ଯୋଜନା ନାହିଁ, ତା ଅଣ୍ଟା ତା ମେରୁଦଣ୍ଡ ହାଡ଼ରେ ମାଡ଼ ହବ, ଏ ପଇସା ଏ ଯୋଉ ସୁଧ ତାର ମେରୁଦଣ୍ଡ ହାଡ଼ରେ ମାଡ଼ ହବ, ତାକୁ ହିଁ ଦେବାକୁ ପଡିବ, ତାକୁ ହିଁ ପେମେଣ୍ଟ କରିବା ପାଇଁ ପଡିବ। କାହିଁକି ଏତେ ଋଣ ଉଠା ହେଲା, କୈଫତ ଦେବେନି କି ଆଜ୍ଞା? ଆଜି ବଡ ପଣ୍ଡା ମାନେ ଯୋଉ ସାମ୍ବାଦିକ ମାନେ ଏତେ ସବୁ ସମାଲୋଚନା କରନ୍ତି, ଏତେ ସବୁ ଆନାଲିସିସ୍ କରନ୍ତି, ସମସ୍ତେ ଚୁପ୍, କେହି ଚାହୁଁନାହାନ୍ତି ଜିନିଷ ଜଣେଇବା ପାଇଁ, କେହି ଚାହୁଁନାହାନ୍ତି ଜିନିଷ, ସମସ୍ତଙ୍କ ମୁହଁରେ ତୁଣ୍ଡି ବନ୍ଧା ହେଇଛି, କିନ୍ତୁ ଆପଣମାନଙ୍କର ଜାଣିବାର ଅଧିକାର ଅଛି। ଆଜି ଯୋଉ ହିସାବରେ ଲୋନ୍ ହେଲାଣି, ଆଗକୁ ମଧ୍ୟ ଦେଖିବେ, ମୁଁ ଆଜି କହୁଛି 2 ବର୍ଷ ପରେ ଯାହା ଜାନକୀ ପଟ୍ଟନାୟକ ସରକାରରେ ଥିଲା ଓଭରଡ୍ରାଫ୍ଟ ହଉଥିଲା, ଆଗକୁ ମଧ୍ୟ ସେଇଆ ହବାକୁ ଯାଉଛି, ସରକାରଙ୍କ ପାଖରେ ଦରମା ଦେବାକୁ ମଧ୍ୟ ପଇସା ନଥିବ। ଆଜ୍ଞା, ଓଡ଼ିଶା ହଉଛି ଏଇଭଳି ଏକ ରାଜ୍ୟ ଯାହାର ମୁଣ୍ଡ ପିଛା ଲୋନ୍ ସବୁଠାରୁ କମ୍, ଜମା 13%, ଆମ GDP ଅନୁସାରେ ଆମର ଲୋନ୍ ଥିଲା 13%। ରିଜର୍ଭ ବ୍ୟାଙ୍କର ଗାଇଡଲାଇନ ଅନୁସାରେ ଗୋଟେ ରାଜ୍ୟ ତାର GDP ଅନୁସାରେ 25% ଲୋନ୍ କରିପାରିବ, ଆମେ 13% ଲୋନ୍ କରିକି 12% ମଧ୍ୟ ଆପଣଙ୍କ ପାଇଁ ଛାଡ଼ିଥିଲୁ, ଆପଣ କଣ କରୁଛନ୍ତି? ଆଜ୍ଞା ଦେଖନ୍ତୁ, ଇଏ କହିବେ ବଡ ବଡ କଥା, ଡବଲ ଇଞ୍ଜିନ କଥା, ମୁଁ ଆପଣଙ୍କୁ କହିଦେଉଛି ଯୋଉ ଗୁଜୁରାଟ ମଡେଲ ଦେଖାନ୍ତି, ସେ ଗୁଜୁରାଟରେ ଆପଣଙ୍କୁ ମୁଁ କହିଦେଉଛି, ଗୁଜୁରାଟରେ ମଧ୍ୟ 40% ହଉଛି ତାଙ୍କର ମୁଣ୍ଡ ପିଛା ଲୋନ୍, 25%ରୁ ଅଧିକା ହେଲେ ତାର ରିଜର୍ଭ ବ୍ୟାଙ୍କ ଗାଇଡଲାଇନରୁ ଭାଓଲେଟ କଲେ ତାର ଦେବାଳିଆ ପରିସ୍ଥିତି, ତାକୁ ସରକାର ପଇସା ଦେଇକି ବଞ୍ଚଉଛନ୍ତି, ଆଉ ଆମେ କୋଉ ସ୍ଥିତିରେ ଅଛେ? ନବୀନ ପଟ୍ଟନାୟକ ଆମକୁ କୋଉ ହିସାବରେ ରଖିଥିଲେ ଥରେ ଚିନ୍ତା କରିବେ ନିଶ୍ଚିନ୍ତ। ଇଏ ପରିବର୍ତ୍ତନର ଲଲିପପ୍ ଦିଆ ହେଇଛି ଆଜ୍ଞା, ପରିବର୍ତ୍ତନର ଲଲିପପ୍ ଯିଏ ଖାଇବେ ଆଜ୍ଞା, କିଛି ଦିନ ପରେ ଆପଣ ଜଣା ପଡିବ ସେ ଲଲିପପ୍ ଯୋଉ ଦେଖା ହେଇଛି ପରିବର୍ତ୍ତନର ଲଲିପପ୍ କେମିତି ଲାଗୁଛି। ଆଜ୍ଞା କଣ କହିଲେ, ଆମକୁ ବଜେଟ୍ ଦେଇଛନ୍ତି 38,000 କୋଟି ଟଙ୍କା, କହିଦଉଛି ଆଜ୍ଞା 38,000 କୋଟି ଟଙ୍କାରୁ 30,000 କୋଟି ଟଙ୍କା ସିଧା ସିଧା ଯୋଉ କେନ୍ଦ୍ରୀୟ ଯୋଜନା ଅଛି ତା ପାଇଁ 60% ପଳେଇବ, 60% ଗଲା ପରେ ବାକି 40% ମଧ୍ୟ ରାଜ୍ୟ ସରକାରଙ୍କୁ ଦବାକୁ ପଡିବ ମାର୍ଚିଂ ସେୟାର ହିସାବରେ। କେତେ ନା 20,000 କୋଟି ଟଙ୍କା, ଆଉ ରହିଲା କଣ ଆମ ପାଇଁ? ଆଉ ରହିଲା କଣ? ଇଏ ଦିନରେ ତାରା ଦେଖାନ୍ତୁନି ଆଜ୍ଞା,
ଲୋକ ହସା ହୁଅନ୍ତୁନି, ଓଡ଼ିଶାକୁ ଆହୁରି ରସାତଳଗାମୀ କରନ୍ତୁନି। କାହିଁ ଦେଲେନି ଆମକୁ ବଜେଟ୍ର ଅଧିକା, କାହିଁ ସ୍ପେଶାଲ ବଜେଟ୍ ଆମ ପାଇଁ ଦେଲେନି, କାହିଁ ବିହାର ପାଇଁ ଦେଲେ ଭଲ ପଇସା, କାହିଁ ଆନ୍ଧ୍ରକୁ ଦେଲେ। ଆମ ରାଜ୍ୟରେ ଲୋକମାନେ ବା 20-20 ଏମ୍ପି ପଠେଇଛନ୍ତି, କାହିଁ? ଆମେ କଣ ସାବତ ପୁଅ? ଆମେ ସାବତ ପୁଅ କି ଆପଣଙ୍କର? ଆଜି ଲୋନ କରିକି ଆପଣ ଆମକୁ ଘିଅ କିଣି ଖାଇବା ପାଇଁ ଦେବାକୁ ଚେଷ୍ଟା କରୁଛନ୍ତି। କାଲି ସକାଳେ ଏ ଲୋନ ସାଧାରଣ ଗରିବ ଲୋକ, ସାଧାରଣ ମଧ୍ୟବିତ୍ତି ପରିବାର ଲୋକକୁ ଶୁଝିବାକୁ ପଡିବ। କାହିଁ ଆପଣ ଏ ଜିନିଷ କରୁଛନ୍ତି? ସରକାରକୁ ଆସୁ ଆସୁ ଆପଣଙ୍କୁ ଚାରିଆଡେ ମେଲେଇକିନା ଲୋନ କରିବାକୁ ପଡିଲା? କୋଉ ଗୋଟିଏ କାମ ତ, ଗୋଟିଏ ତ ଆପଣଙ୍କର ଯାହା ନିର୍ବାଚନ ଇସ୍ତାହାର ଥିଲା ତାକୁ ପୂରଣ କରିବାକୁ ଆପଣ ଅସମର୍ଥ, ତାପରେ ବି ଆପଣ ଲୋନ କରୁଛନ୍ତି, ଋଣ କରୁଛନ୍ତି। ନିଶ୍ଚିତ ଭାବରେ ମନେ ରଖିଥିବେ ଆପଣ ଏ ଯୋଉ କାମ କରୁଛନ୍ତି, ଯାହା କରିକି ଆସିଥିବେ ତାର 1% କାଣିଚାଏ କାମ ମଧ୍ୟ ଆପଣ କରୁନାହାନ୍ତି। ସାଧାରଣ ଲୋକଙ୍କୁ ଭୁଆ ବୁଲାନ୍ତୁନି। ମୁଁ ପୁଣି କହିବି, ଆଜି ସବୁ ମିଡିଆ ହାଉସ ଚୁପ୍, ଆଜି ସବୁ ସାମ୍ବାଦିକ ମାନେ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି, ଆଜି ସୋସିଆଲ ମିଡିଆରେ ମଧ୍ୟ ଆଉ ସେ ଆଲୋଚନା ନାହିଁ। କାହିଁ କରିବେ? ଆପଣଙ୍କ ପାଇଁ ଯାହା କହିଛନ୍ତି ଲୋକ, ସିଏ ଏଇଠି ସାଙ୍ଗେ ସାଙ୍ଗେ ସେଇଟା ହଜମ ବି କରିପାରୁନାହାନ୍ତି ନା? ହବ, ସମୟ ଆସୁଛି ଆଜ୍ଞା, ନିଶ୍ଚିନ୍ତ ଭାବରେ ହବ। ଲୋକ କେବେ ଆପଣଙ୍କୁ କ୍ଷମା ଦେବେ ନାହିଁ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।